ପ୍ରଥମାଷ୍ଟମୀର ସ୍ପେଶାଲ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଶୁଭ ଦିନରେ ଚାଲନ୍ତୁ ସର୍ବପ୍ରଥମେ ଦିଅଁଙ୍କ ପାଖରେ ମୁଣ୍ଡିଆଟି ମାରି ଆଜିର ଦିନଚର୍ଯ୍ୟାର କାର୍ଯ୍ୟକୁ ଆରମ୍ଭ କରିବା। ପ୍ରଥମାଷ୍ଟମୀର ପୂଜାବିଧି ସାରି ମୁଁ ବାଲେ ରୋଷେଇ କରେ। ଆଜି ହେଇଥିଲା ସକାଳୁ ସକାଳୁ ମଟର ତରକାରୀ ସାଙ୍ଗକୁ ଯାଉ ଚକୁଳି। ସକାଳଖିଆ ସାରି ଆରମ୍ଭ ହୋଇଥିଲା ଆମର ରୋଷେଇ ଗାଡ଼ି। ଦୁଇପହରେ ରୋଷେଇ ଯାଇଛି ମୋର ସରି। ଦେଖନ୍ତୁ କ'ଣ କ'ଣ ହେଇଥିଲା ଆଜି ତରକାରୀ। ସନ୍ଧ୍ୟାବେଳେ ଦେଇଥିଲି କିଛି ଛାଣିଛୁଣି।